ଘଣ୍ଟା ଘଣ୍ଟା ଶୁଣିବା ପରେ ମୋ ମନକୁ ମାଙ୍କର ପ୍ରତିଛବି ଚାଲି ଆସେ। ସେ ଦେବୀ ମା ହୁଅନ୍ତୁ ନହେଲେ ଲକ୍ଷ୍ମୀ ମା ହୁଅନ୍ତୁ। କିନ୍ତୁ ଯେତେବେଳେ ଆମ ଭଙ୍ଗା ଚାଳିଆର ମାଟି ଚିଲୁରୁ ଧୂଆଁ ଉଠେ ନା, ସେତେବେଳେ ମୋ ଭୋକ ଭୂଗୋଳର ଉପପାଦ୍ୟ ବାରମ୍ବାର ମନେ ପକେଇ ଦିଏ ମୋ ମାର ମୁହଁକୁ, ଯେଉଁ ମାକୁ ମୁଁ ଡାକୁଥିଲି ବୋଉ ବୋଲି। ମୁଁ ସବୁ ଜାଗାକୁ ମୋର ସ୍ଥୂଳ ରୂପକୁ ପଠାଇ ପାରେନି, ସେଇଥିପାଇଁ ମୁଁ ମା ତିଆରି କରିଛି। ତାକୁ କିଛି ଦାୟିତ୍ୱ ଦେଇ କହିଛି, ମା ଲୋ, ତୁ ସୃଷ୍ଟି ଆରମ୍ଭ କରିବୁ, ତୁ ଲାଳନ ପାଳନ ବି କରିବୁ, ତୋ ପଛରେ ମୁଁ ଅଛି। ଏକଥା ଭଗବାନ କୁହନ୍ତି ବୋଲି ମୋ ମା ଠାରୁ ମୁଁ ଶୁଣିଛି। ଅନେକ ଦୁଃଖ, ଅନେକ କଷ୍ଟ କରିଛି ସେ ମୋ ପାଇଁ। ଅଭାବ ଅନାଟନର ପୃଷ୍ଠାଗୁଡ଼ିକୁ ଯେତେ ଓଲଟାଇଲେ ବି ସେଗୁଡ଼ିକ ସରୁ ନଥାଏ। ଲାଗୁଥାଏ ଆଉ କିଛି ବେଦନାସିକ୍ତ ପୃଷ୍ଠାର ଦୃଶ୍ୟ ରହିଯାଇଛି ଆଉ କେଇ ଟୋପା ଲୁହକୁ ଅପେକ୍ଷା କରି। ଛୋଟ ପିଲାଟେ ହିସାବରେ ମୋର କେତେ କଥା ମନେ ଅଛି, ଆଉ କେତେ କଥା ମୁଁ ଭୁଲି ଯାଇଛି। ଯେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ମାଆକୁ ମୁଁ ତ ପିଲାବେଳୁ ବୋଉ ବୋଲି ଡାକୁଥିଲି। ସେଇ ସମୟର କଥା। ବାପାଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାପାଙ୍କ ଚିକିତ୍ସା କରାଯିବା ପାଇଁ ଆଡ଼ମିସନ୍ କରାଗଲା। ଆଶା କରୁଥିଲୁ 8-10 ଦିନ ଭିତରେ ବାପା ଘରକୁ ଫେରି ଆସିବେ। ହେଲେ ରହୁ ରହୁ 6 ମାସ ବିତିଗଲା। ବାପାଙ୍କ ତିନିଟା ଛୁଆର ତେଲ ଲୁଣ ସଂସାର ଚଳଣି ପାଇଁ ଭାଳେଣି ପଡ଼ିଗଲା ମୋ ବୋଉର। 6 ମାସ ପରେ ବାପା ଘରକୁ ଫେରି ଆସିଲେ, ହେଲେ କାମ କରି ପରିବାର ଚଳାଇବା ପାଇଁ ସେ ଅସମର୍ଥ ହୋଇପଡ଼ିଲେ। କାହିଁକି ନା ଡାକ୍ତର କହିଥିଲେ ଆଉ 2-3 ମାସ ବିଶ୍ରାମ ନେବାକୁ। ତିନିଟା ଛୁଆର ଖାଇବା ପିନ୍ଧିବା ସହିତ ପାଠପଢ଼ା କଥା ଭାବିଲା ବେଳକୁ ମୋ ବୋଉ ହୃଦୟରୁ ଜଳନ୍ତା ଲାର୍ଭା ବାହାରି ଆସୁଥିଲା। ବୋଉ ଆମ ଗାଁକୁ ବୋହୂ ହେଇ ଆସିବା ପରଠାରୁ ତା ମୁଣ୍ଡରୁ ଓଢ଼ଣା ଆଉ ତା ମଥାରୁ ସିନ୍ଦୁର କେବେ ବି ଲିଭିନି। ଏକଥା ଆମ ଗାଁ ଲୋକମାନେ କଥାବାର୍ତ୍ତା ହୁଅନ୍ତି। ପଡ଼ୋଶୀ ଭାଉଜମାନେ କୁହନ୍ତି, ଆମ ସାନ ବୋଉ ସଂସ୍କୃତିର ଏକ ସୁନ୍ଦର ପରିପାଟି। ୟାରି ଭିତରେ ବାପା ଧୀରେ ଧୀରେ ସୁସ୍ଥ ହେଲେ। କେତେବେଳେ କେଉଁଠି କାମ ଦାମ କଲେ। ସନ୍ଧ୍ୟାବେଳକୁ ଘରକୁ ଫେରିଲା ବେଳେ ବୋଉ ତାର ଅଭାବୀ ସ୍ୱାମୀର ଝାଳୁଆ ହାତ ମୁଠାରୁ 2-3 ଟଙ୍କା ନେଲା ବେଳେ ତା ଆଖିରୁ ବୋହି ଯାଉଥିଲା କେଇ ଟୋପା ଖୁସିର ଲୁହ। ସନ୍ଧ୍ୟାବେଳେ ବାପାଙ୍କୁ ଟୋପେ ନାଲି ଚା ଦେଇ ଜବରଦସ୍ତ ବାପାଙ୍କ ଗୋଡ଼କୁ ଟାଣି ଲମ୍ବାଇ ଦିଏ ଆଉ ବାପାଙ୍କ ଗୋଡ଼ରେ ତେଲ ଘଷି କଷ୍ଟ ଲାଘବ କରିବା ସହ ଜନ୍ମ ଜନ୍ମର ବ୍ରତକୁ ପାଳନ କରି ଆତ୍ମସନ୍ତୋଷ ପାଉଥାଏ। ନିଜର 3 ପିଲାଙ୍କୁ ପାଖରେ ବସାଇ ନୀତିବାଣୀ ବୋଉ କହୁ କହୁ କହିଦିଏ ନିଜ ଘରର ଅଭାବ କଥାକୁ। ବାହାରେ କିଏ କ'ଣ ଖାଉଛି, କିଏ କ'ଣ ପିନ୍ଧୁଛି, କିଏ କ'ଣ କରୁଛି, ସେ କଥାକୁ ଗୁରୁତ୍ୱ ନ ଦେବା ପାଇଁ ବୋଉ ପାଟିରୁ ଅନେକ କଥା ଆମେ ଶୁଣୁ ଶୁଣୁ ବୋଉ ଆମ 3 ପିଲାଙ୍କ ମୁଣ୍ଡରେ ହାତ ବୁଲାଇ ଆଣେ। କାହିଁକି ନା ପଡ଼ୋଶୀ ଘରର ମାଛ ମାଂସର ବାସ୍ନାରେ ମୋ ପିଲାଙ୍କର ଲାଳସା ନ ରହୁ, ଏକଥା ମୋ ବୋଉ ଚାହୁଁଥିଲା। ମୁଁ ମଧ୍ୟ ବାଧ୍ୟ ହୋଇ ମୋ ଇଚ୍ଛାମାନଙ୍କୁ ନିର୍ବାସନ ଦେଉଥିଲି। ବେଳେବେଳେ ଘରେ ଅନେକ ଅଘଟଣ ଘଟିଛି, ଅନେକ ଦୁଃଖ କୁଣିଆ ଭଳି ଘରକୁ ମାଡ଼ି ଆସିଛନ୍ତି। ହେଲେ ମୋ ବୋଉ ତା ଛାତିରେ ଚାପି ରଖେ କୋହର ଏନ୍ତୁଡ଼ିଶାଳରୁ ଜାଗ୍ରତ ଯନ୍ତ୍ରଣାକୁ। ମୋ ବୋଉର ନାତିଶୀତୋଷ୍ଣ ଭାବନା ଆଗରେ ବ୍ୟସ୍ତତାର ବତାସଟା ହାର ମାନିଯାଏ ସତେ ଯେପରି। ଦିନକର ଘଟଣା। ଦିନସାରା ବୁଲି ବୁଲି ସନ୍ଧ୍ୟାବେଳେ ଘରେ ଯେତେବେଳେ ମୁଁ ମୋ ବୋଉ ପାଖକୁ ଧାଇଁଗଲି, ଦେଖିଲି ବୋଉ ମୁହଁଟା ଟିକିଏ ମଳିନ ଦିଶୁଛି। ବୁଝୁ ବୁଝୁ ସେପଟ ଘରର ଜଣେ ନୂଆ ବୋଉ ହିସାବ ହେବେ, ସେ ମୋ ବୋଉଙ୍କ ସହିତ କଳି କରିଛନ୍ତି, ପୁଣି ମୋ ବୋଉର ବିନା ଦୋଷରେ। ମୁଁ କହିଲି, ବୋଉ ଠିକ୍ ଅଛି ଲୋ, ତୁ ଜମା ତାଙ୍କ ସହ ଆଉ କଥା ହେବୁନି। ଠିକ୍ 2 ଦିନ ପରେ କେଉଁଆଡ଼ୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ମୁଁ ବାହାରେ ବୁଲୁଥିଲି। ଘରକୁ ଦୌଡ଼ି ଦୌଡ଼ି ଆସିଲା ବେଳକୁ ଯେଉଁ ନୂଆ ବୋଉ ମୋ ବୋଉ ସହ ପାଟିତୁଣ୍ଡ କରିଥିଲେ, ବୋଉ ମୋର ତାଙ୍କରି ଧାନ ତୋଳୁଛି, କାଳେ ବର୍ଷାରେ ଧାନ ଓଦା ହେଇଯିବ ବୋଲି। ଭାବିଲି, ଯେଉଁ ଲୋକ ବିନା ଦୋଷରେ ମୋ ବୋଉକୁ ଗାଳି କରୁଥିଲା, ମୋ ବୋଉ ଯାଇ ତାଙ୍କରି କାମରେ ପୂର୍ଣ୍ଣ ସହଯୋଗ କରୁଛି। ଘରେ ଯାଇ ବୋଉକୁ ପଚାରିଲି, ବୋଉ ଏ କ'ଣ କରୁଛୁ? ବୋଉ ହସି ଦେଇ କହିଲା, କାହିଁକି ମୁଁ ଅଭିମାନର ଓଜନକୁ ଦିନକୁ ଦିନ ବଢ଼ାଇବି, ବରଂ ଅସୁବିଧା ସମୟରେ ଜଣକୁ ସାହାଯ୍ୟ କରି ଦେଖାଇଦେବି। ଶତ୍ରୁକୁ ମିତ୍ର କରି ଦୁନିଆ ଲୋକଙ୍କୁ ଦେଖାଇଦେବା। ଯିଏ କହେ
ସିଏ ବଡ଼ ନୁହେଁ, ଯିଏ ସହେ ସେ ହିଁ ବଡ଼। କିଛି ଦିନ ଭିତରେ ବୋଉ ଆମର ଗାଁ ସାରା ଲୋକଙ୍କ ପ୍ରିୟ ହୋଇଗଲା। ଏଇଥିପାଇଁ ଯେ ସମସ୍ତଙ୍କ ସୁବିଧା ଅସୁବିଧାରେ ସେ କାନ୍ଦି ପକାଏ ଆଉ ସୁଖ ଦୁଃଖରେ ଠିଆ ହୁଏ। ମୋ ବୋଉ ଏକ ଚର୍ଚ୍ଚିତ ଚରିତ୍ର। ନିଜ ନିରୀହପଣରେ ଗଢ଼ି ତୋଳେ ସମ୍ପର୍କର କୋଣାର୍କ। ଗାଁରେ ଆଉ କେହି କହନ୍ତି, ବୁଝିଲୁ ପୁଅ, ତୋ ବୋଉ ତା କର୍ମକ୍ଲାନ୍ତ କ୍ରାନ୍ତି ଛିଟାର ପରିଚୟ ଲିପି ଦେଇଛି ସମସ୍ତଙ୍କ ହୃଦୟରେ। ପୋଖରୀ ତୁଠରେ ବି ଗାଁ ଲୋକମାନେ କଥା ହୁଅନ୍ତି, ସେ ଅମରିଆ ସ୍ତ୍ରୀଟା ଆମ ଗାଁ ମାଟିର ଏକ ଉଜ୍ଜଳ ଭାସ୍କର। ସତରେ ଆଜି ମୋ ବୋଉ କଥା ଭାରି ମନେ ପଡ଼ୁଛି। ତା ମୁହଁଟା ନାଚି ଉଠୁଛି, କାରଣ ଏହି ଶୀତ ଦିନ ଆସିଲେ ନା, ଏହି କାର୍ତ୍ତିକ ମାସ ଆସିଲେ ନା, ସେ ଏତେ ଓଷାବ୍ରତ କରେ, ସେ କଥା ଏବେ ବି ମୋର ମନେ ପଡ଼ୁଛି। ଆର ଥରକୁ ମୋ ବୋଉ ବିଷୟରେ ଆଉ କେତେ କଥା ନେଇ ମୁଁ ଆସିବି। ରହୁଛି, ନମସ୍କାର।